ନମସ୍କାର, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଡ୍ରାଇଭରର ଆତ୍ମକାହାଣୀ। ହଁ, ଆମେ ଡ୍ରାଇଭର 8-10ଟା ଦାବି ନେଇକି ରାସ୍ତାକୁ ଓହ୍ଲେଇଥିଲୁ। ସାଧାରଣ ପରିବହନ ବ୍ୟବସ୍ଥାକୁ ଠପ୍ କରିଦେଇଥିଲୁ ଏବଂ ଏଥିପାଇଁ ଲୋକମାନଙ୍କ ଆଗରେ ଆମେ ଦୋଷୀ ଆଉ କ୍ଷମା ମଧ୍ୟ ମାଗିସାରିଛୁ। ସରକାର ଆମକୁ 3 ମାସର ସମୟ ଦେଇଛନ୍ତି ଆଉ ଆମେ ବି ଜାଣିଛୁ, ସରକାର ଆମର ସମସ୍ତ ଦାବି ପୂରଣ କରିବେନି ଏବଂ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ଆମ ସଂଘକୁ ଏହାରି ଭିତରେ, 3 ମାସର ସମୟ ଭିତରେ। କିନ୍ତୁ ଥରେ ବୁଝନ୍ତୁ, ଥରେ ବୁଝନ୍ତୁ ଆମେ କେମିତି ଜୀବନ କାଟୁଛୁ। ଥରେ ବୁଝନ୍ତୁ ଆମ ଜୀବନ କେମିତି। ହଁ, ଆମେ ଡ୍ରାଇଭର। ଆପଣଙ୍କ ବାପାଙ୍କ ପାଖରେ ପଇସା ଥିଲା, ଆପଣ ପାଠ ପଢ଼ିଲେ ଭଲ ସ୍କୁଲରେ। ଆମ ବାପାଙ୍କ ପାଖରେ ପଇସା ନଥିଲା, ଆମେ ପାଠ ପଢ଼ିଲୁ ନାହିଁ ହେଉ ବା ପାଠ ଆମର ନହେଲା ନାହିଁ ହେଉ, ଆମେ ବନିଲୁ ଡ୍ରାଇଭର। ସେବା ତ ସମାଜର କଲୁ ନା? ହଁ, ଆମେ ଡ୍ରାଇଭର। ସୂର୍ଯ୍ୟ ଉଇଁବା ପୂର୍ବରୁ ଗାଡ଼ି ଛୁଟେଇ ବାହାରି ଯାଉ ଆପଣଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଆଉ ସୂର୍ଯ୍ୟ ବୁଡ଼ି ସାରିଥାଏ, ଆମେ କିନ୍ତୁ ଘରକୁ ଫେରି ନଥାଉ। ଆପଣଙ୍କ ଡ୍ୟୁଟି ଆୱାର ସିନା 8ରୁ 9 ଘଣ୍ଟା, କିନ୍ତୁ ଆମ ଡ୍ୟୁଟି ଆୱାରର ମାନେ ନାହିଁ। ଗାଡ଼ି ଯେଉଁଠି ରହେ, ସେଇଠି ଆମର ଡ୍ୟୁଟି ଆୱାର ସରିବ। ଗାଡ଼ି ପୁଣି ଘରକୁ ଫେରିବା ପରେ ଡ୍ୟୁଟି ଆୱାର ଆମର ସରେ। ଆଉ ରାତି ସାରା ତ ଅନେକ ସମୟ ଗାଡ଼ି ଚାଲୁଥାଏ। ଆମ ପାଇଁ ଡ୍ୟୁଟି ଆୱାରର ମାନେ କିଛି ନାହିଁ। ହଁ, ଆମେ ଡ୍ରାଇଭର। ଘରୁ ବାହାରି ଗୋଡ଼ କାଢ଼ି ଯିବାଟା ଆମ ପାଇଁ ନିଶ୍ଚିତ, କିନ୍ତୁ ଭଲରେ ଭଲରେ ଫେରିବୁ କି ନାହିଁ, ରାସ୍ତାରେ ପ୍ରତି ମୁହୂର୍ତ୍ତରେ ପାଦେ ପାଦେ ବିପଦ ଆମ ପାଇଁ ଜଗି ବସିଥାଏ। ଠିକ୍ରେ ଘରକୁ ଫେରିବୁ କି ନାହିଁ, ସଶରୀରେ ଘରକୁ ଫେରିବୁ କି ନାହିଁ, ସେଇ ଚିନ୍ତାରେ ସବୁବେଳେ ଆମ ପରିବାର ଥାଏ। ଆମ ପାଇଁ ତ ଇଏ ସବୁଦିନିଆ ଘଟଣା। ଯେମିତି ଲାଗେ ଜନ୍ମ ମୃତ୍ୟୁ ସହିତ ଡ୍ରାଇଭର ଛକା ପଞ୍ଝା ଖେଳୁଛି। ହଁ, ଆମେ ଡ୍ରାଇଭର। ନା ପିଲା ଛୁଆଙ୍କୁ ଭଲ ଭାବରେ ସ୍ନେହ ଦେଇପାରୁ, ନା ସେମାନଙ୍କୁ ସମୟ ଦେଇପାରୁ। ସ୍ନେହ ଆଦର ସବୁଥିରୁ ବଞ୍ଚିତ ହେଇ କେତେବେଳେ ସେମାନେ ବି ବନିଯାଆନ୍ତି ଡ୍ରାଇଭର, ତାହା ବି ଆମେ ଜାଣିପାରୁନା। ଆଜ୍ଞା, ଛୁଟି କଥା ଆମକୁ କେବେ ପଚାରନ୍ତୁନି। ଆପଣଙ୍କର EL, PL, CL, SL ସବୁକିଛି ଅଛି। ଆମ ପାଇଁ ଏ ଏଲ୍ର ମାନେ କିଛି ନାହିଁ ଆଜ୍ଞା। ଯଦି ଗାଡ଼ି ଖରାପ ହେଲା, ତାହେଲେ ହୁଏତ ଆମକୁ ଟିକେ ଛୁଟି ମିଳିପାରେ ବା ମାଲିକର ମର୍ଜିରେ ଆମକୁ ଛୁଟି ମିଳେ। ଆମ ପାଇଁ ଏ ଛୁଟି, ଆମ ପାଇଁ ଘରେ ରହିବାର ମାନେ କିଛି ନାହିଁ। ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି ହେଲେ ବି ଷ୍ଟିୟରିଂ ଆମ ହାତରେ ଥାଏ, ଗାଡ଼ି ଆମେ ଚଳାଉଥାଉ। ଆଉ ପରିବାରର କିଏ ବି ଜ୍ୱରରେ ଯଦି କମ୍ପୁଥାଏ, ଛୁଆ ପିଲା, ବାପା ମା, ତା ସତ୍ତ୍ୱେ ବି ଘରେ ରହିବାର ଜୁ ନାହିଁ। କାହିଁକିନା ସେ ଗାଡ଼ି ତ ଯିବ, ଠିକଣା ସମୟରେ ଗାଡ଼ି ତ ବାହାରିବ ଆଉ ଆପଣଙ୍କୁ ଭଦ୍ରକରୁ କଟକ, ବାଙ୍ଗିରପୋଷିରୁ ଭୁବନେଶ୍ୱର ପହଞ୍ଚିବାର ତ ଅଛି। ତାହେଲେ କେଉଁଠି ଗାଡ଼ି ରହିବ ଆଉ କେଉଁଠି ଆମେ ପିଲାମାନଙ୍କର ଦେହ ପା କଥା ଦେଖିବୁ? ଆମ ଦରମା କଥା ଆଜ୍ଞା ପଚାରନ୍ତୁନି। ଆମ ଦରମା ଗୋଟେ କନସୋଲିଡେଟେଡ଼ ଦରମା, ଫିକ୍ସ ଦରମା ଆଜ୍ଞା। 15ଟା କେତେବେଳେ 50,000 ହେଇଯିବନି ବା ଆପଣଙ୍କ ଚାକିରି ଭଳି ଆପଣଙ୍କର ଯେମିତି ପ୍ରମୋସନ୍ ହେଉଛି, କନଷ୍ଟେବଲରୁ ଏସ୍ଆଇ ବା କନିଷ୍ଠ କିରାନୀରୁ ବଡ଼ ବାବୁ ଆପଣ ପାଲଟି ଯାଉଛନ୍ତି, ଆମର ସେମିତି ଆଜ୍ଞା ହେବାର ନାହିଁ। ଗୋଟେ ଡ୍ରାଇଭରଟେ ଶେଷ ଜୀବନ ପର୍ଯ୍ୟନ୍ତ ସେମିତି ଡ୍ରାଇଭର ହେଇକି ଆଜ୍ଞା ଥିବ। ସିଏ କ'ଣ ଆଉ କରିବ? କ'ଣ ଉଡ଼ାଜାହାଜ ଚଲେଇବ ନା କ'ଣ ଆଜ୍ଞା? ସବୁ ଡ୍ରାଇଭର ମାନେ ମଦ ପିଅନ୍ତିନି, ତାକୁ ନେଇକି ସମସ୍ତଙ୍କୁ ବଦନାମ କରନ୍ତୁ ନାହିଁ ଆଜ୍ଞା। ରାସ୍ତାରେ ଦୁର୍ଘଟଣା ଘଟେ, କାରଣ ଯାହା ବି ହେଇଥାଉ ନା କାହିଁକି, ଭୁଲ କିଏ ବି କରିଥାଉ ନା କାହିଁକି, ଲୋକ କୁହନ୍ତି ମଦୁଆ ଡ୍ରାଇଭରଟା କୁଟି ଦେଲା। ଆଉ ସବୁବେଳେ ତ ଯେମିତି ଲାଗେ ବଡ଼ ଗାଡ଼ିର ହିଁ ଭୁଲ, ଆଉ କାହାର କିଛି ଭୁଲ ନାହିଁ। ଏମିତି କହିକି ସବୁବେଳେ ସମସ୍ତେ ଆମକୁ ଦୋଷ ଦିଅନ୍ତି ଆଜ୍ଞା। ଆମ ପୁଅ ଝିଅର ବାହାଘର ବେଳେ ଲୋକମାନେ ନାକ ଉଠେଇକି ଦେଖନ୍ତି, ଟିକେ ଆଡ଼ ଆଖିରେ ଆମକୁ ଦେଖନ୍ତି। ଭାବନ୍ତି ଏ ଝିଅଟାର ବାପା ପାଠଟେ ଡ୍ରାଇଭର ମଦୁଆଟା ହେଇଥିବ ମ, ଆଉ ତା ବାପା ମଦୁଆ, ଏ ଝିଅ କେଉଁଠି ସଂସ୍କାରୀ ହେଇଥିବ? ଏଇଥିପାଇଁ ଆମ ଛୁଆ ପିଲାଙ୍କ ବାହାଘର ଅନେକ ଜାଗାରେ ଭାଙ୍ଗିଯାଏ। ହଁ, ଡ୍ରାଇଭରର ଛୁଆ ବାହା ହେବେ, ସେ ଡ୍ରାଇଭରକୁ ହେବେ। ଏମିତି ସବୁବେଳେ ମନ ଭିତରେ କାହିଁକି କେଜାଣି ଆସେ ଆଉ ମନ ଭିତରଟା ରୁନ୍ଧି ହେଇଯାଏ। ମେଳା, ମହୋତ୍ସବ, ଯାନିଯାତ୍ରା ଆମ ପାଇଁ ସ୍ୱପ୍ନ ଆଜ୍ଞା। ପିଲାମାନଙ୍କୁ ଧରି ବୁଲିବାର ସ୍ୱପ୍ନ ଏ କେବେଠୁ ମରିସାରିଛି। ସୀମିତ ସମ୍ବଳ ଭିତରେ ପରିବାର ଗୁଜୁରାଣ ମେଣ୍ଟଉ ମେଣ୍ଟଉ ଏ ଯାନିଯାତ୍ରାର କଥାକୁ ଆଜ୍ଞା କିଏ ପଚାରୁଛି? ସେ ସ୍ୱପ୍ନ, ସେ ସମ୍ଭାବନା ତ କେବେଠୁ ମରିସାରିଛି, କେବେଠୁ ଉତୁରି ସାରିଛି ସେ ନିଶା। ରାସ୍ତା ଦୁର୍ଘଟଣାରେ ଜୀବନ ଚାଲିଗଲେ ଲୋକ କୁହନ୍ତି, ମଦୁଆ ଡ୍ରାଇଭରଟେ ମରିଗଲା। ଆଉ ମରୁ ମରୁ ବଞ୍ଚିଗଲେ ମଣିଷ ଅକର୍ମଣ୍ୟ ହୋଇଯାଏ। ଆଉ ଏ ଅକର୍ମଣ୍ୟ ଗୋଡ଼ ହାତକୁ ଧରି କେତେ ଦିନ ବଞ୍ଚିବା? ଆଉ ଏ ବଞ୍ଚିବା ଗୋଟେ ଅଭିଶାପ ଭଳି ଲାଗେ। ଆଉ ମନେ ମନେ ଚିନ୍ତା ଆସେ ଯେ ମରିଯାଇଥିଲେ ଭଲ ହୋଇଥାନ୍ତା। ତାହେଲେ ଆପଣ କୁହନ୍ତୁ, ଆମେ କ'ଣ ମାଗିନଥାନ୍ତୁ ଇନ୍ସୁରାନ୍ସ? ଆମେ କ'ଣ ମାଗିନଥାନ୍ତୁ ଆମ ପାଇଁ ପେନ୍ସନ୍ ଆଉ ଭତ୍ତା ଖଣ୍ଡେ? ହଁ, ମୁଁ ଡ୍ରାଇଭର। 10-15 ହଜାର ଟଙ୍କାରେ ଘର ଚଳଉ ଚଳଉ କେତେବେଳେ ଆଉ ଟଙ୍କା ବଞ୍ଚିଲା ଯେ ସଞ୍ଚୟ କଲୁ ଆଉ ବଡ଼ ଘର କରିବାର ସ୍ୱପ୍ନ ଦେଖିବୁ, ଆପଣଙ୍କ ଭଳି ଇନଡୋର୍ ଡିଜାଇନିଂ କରି ଘରେ ରହିବାର ସ୍ୱପ୍ନ ଦେଖିବୁ? ଏ ସ୍ୱପ୍ନ ତ ଆମ ପାଇଁ ସାତ ସପନ। କ'ଣ ଘର ଖଣ୍ଡେ କରିବାର ସାହାଯ୍ୟ ମାଗିବା ଆମ ପାଇଁ ଭୁଲ ହେଲା ଆଜ୍ଞା? ରାସ୍ତାରେ ଆପଣ କେଉଁଠି ବି ହାତ ଦେଖେଇଲେ ଆମେ ରଖିଦେଉ ଅନେକ ସମୟରେ। କଣ୍ଡକ୍ଟର କହୁଥାଏ ଚାଲ, ହେଲ୍ପର କହୁଥାଏ ଚାଲ, ତା ଭିତରେ ଆମେ ରଖିଦେଉ ଗାଡ଼ି। ଏଇଥିପାଇଁ ଆପଣ ବି ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି। ଆମ ଭିତରର ମାନବିକତା କେଉଁଠି ନା କେଉଁଠି ଟିକେ ରୋକିଦିଏ ଗାଡ଼ିକୁ। କିନ୍ତୁ ଆମ ପ୍ରତି ବି ଟିକେ ମାନବିକତା ଆଜ୍ଞା ଦେଖାନ୍ତୁ। ଆଜ୍ଞା, 3ଟା ଦିନ ଗାଡ଼ି ଚଳେଇଲୁନୁ ବୋଲି ରାଜ୍ୟ ପୁରା ଠପ୍ ହେଇଗଲା, ସାଧାରଣ ପରିବହନ ବ୍ୟବସ୍ଥା ଠପ୍ ହେଇଗଲା ଆଉ ଲୋକ ଆମକୁ ଗାଳି ମନ୍ଦ ଦେଲେ। ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନ୍ ଆମେ ଦେଖିଲୁ ପେଟ୍ରୋଲ ପମ୍ପ ଆଗରେ। ରୋଗୀ ଯାଇପାରିଲାନି ମେଡ଼ିକାଲ। ସାଧାରଣ ପରିବହନ ବ୍ୟବସ୍ଥାକୁ ଛାଡ଼ିଲେ ଅଧିକ ଟଙ୍କା ଲୋକଟାକୁ ବ୍ୟୟ କରିବାକୁ ପଡ଼ିଲା। କିନ୍ତୁ ଚିନ୍ତା କରନ୍ତୁ, ଏତେ ସବୁ ଅସୁବିଧା ଭିତରେ ଥାଇ ମଧ୍ୟ ଆମେ ବହୁତ କିଛି ପ୍ରତିବାଦ କରିନୁ ଆଜ୍ଞା। ଏ ରାଜ୍ୟରୁ ଖଣ୍ଡେ ମାଗି ନେଇନୁ ଆଜ୍ଞା। ସୀମିତ କିଛି ଦାବି। ଏ ଦାବି ଭିତରୁ ଆପଣ ଅନେକ କିଛି ପୂରଣ କରିବେନି, ଆମେ ବି ଜାଣିଛୁ। କିନ୍ତୁ ଅନେକ ଦାବି ପୂରଣ ହେବା ଯୋଗ୍ୟ ଆଜ୍ଞା। ଆମ କଥା ଟିକେ ଚିନ୍ତା କରନ୍ତୁ। ରାସ୍ତା କଡ଼ରେ ଭଲ ଜାଗାରେ ଗାଡ଼ି ଥୋଇକି ଟିକେ ରେଷ୍ଟ ନେବାର ଆମର ବି ଅଧିକାର ଅଛି। ଭଲରେ ଟିକେ ପାଣି ପିଇବାର ଆମର ବି ଅଧିକାର ଅଛି। ଭଲ ଖାଦ୍ୟ ଗଣ୍ଡେ ଖାଇବାର ଆମର ଅଧିକାର ଅଛି। ଅନେକ ସମୟରେ ଭଲ ଖାଦ୍ୟ ନ ଖାଇକି, ଛଣାଛଣି ତେଲ ଭାଜି ଖାଇକି, ଘର ଖାଦ୍ୟ ଖାଇବା ନ ପାଇକି କେତେବେଳେ କିଡ଼ନୀ, କେତେବେଳେ ହାର୍ଟ, କେତେବେଳେ କୋଲେଷ୍ଟ୍ରଲ୍ ବାହାରିଯାଏ। ଆମକୁ କିଏ ପଚାରେ? ଆମେ ପରା ଡ୍ରାଇଭର। ସରକାର, ଏ ସରକାର ବାହାଦୁର, ଆପଣ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର। ଆମେ ଆଶା କରିବୁ ଆପଣ ଆମର ଦାବି ଶୁଣିବେ, ଆମକୁ ଟିକେ ସମ୍ମାନ ଦେବେ, ଆମକୁ ଟିକେ ଆମ ଅଧିକାରରେ ବଞ୍ଚିବା ପାଇଁ ସହଯୋଗ କରିବେ। ଯଦି ମୋ କଥା ଡ୍ରାଇଭର ଭାଇମାନଙ୍କୁ ଭଲ ଲାଗିଥିବ, ଏ କଥା ଗୁଡ଼ିକୁ ସେୟାର କରିବେ, ଯେମିତି ସରକାରଙ୍କ ନିକଟରେ ପହଞ୍ଚୁ, ସମସ୍ତ ଲୋକମାନେ ଜାଣନ୍ତୁ ଆପଣଙ୍କର ଦାବି ଗୁଡ଼ିକ କ'ଣ, ଆପଣ କେମିତି ବଞ୍ଚନ୍ତି। ଯଦି ଆହୁରି ବହୁତ କିଛି ଅସୁବିଧା ଆପଣଙ୍କ ନିକଟରେ ଅଛି, ଆପଣ ବି ମୋ କମେଣ୍ଟ ବକ୍ସରେ ଆପଣଙ୍କ ଉତ୍ତର ଲେଖିବେ। ଧନ୍ୟବାଦ।